ହ୍ୟାଲୋ ଡିଅର ଷ୍ଟୁଡେଣ୍ଟସ୍, ପୂର୍ବ ଭିଡ଼ିଓରେ ଦେଇଥିଲେ ପ୍ରଶ୍ନ ଉତ୍ତର ଗୁଡ଼ିକ, ଏବେ ଆସିଲେ ଦେଖିବା ସଜାଡ଼ିକି ଲେଖ। ଅକ୍ଷର ଗୁଡ଼ିକ ସଜାଡ଼ି ଶବ୍ଦ ଲେଖ। କ'ଣ ଦେଇଛି? ଭକ୍ତ, ବି ବିଭକ୍ତ, ଟ ଡର ଡକ୍ଟର, ଟି ଟି ଭ ଟି ଟି ଭ, ରିଗଡ ଗଡ଼ରୀ, ଉଦ୍ଦୀପନା, ଟିପ୍ପଣୀ, ସ୍କୁଟର, ରକ୍ଷକ, ନକ୍ସଲ, ସତ୍କାର, କୀର୍ତ୍ତନ, ଅଭିପ୍ସା, ତିଦପ୍ତ, ତିବ୍ବତ, ତସ୍କର, ଉଜ୍ଜ୍ୱଳ, କୃତଜ୍ଞ, ଉତ୍ପଳ, ଉତ୍ସୁକ, ବଶିଷ୍ଠ, ଷ୍ଟେସନ, ସ୍ପଷ୍ଟ। ଏଗୁଡ଼ିକୁ ପଢ଼ି କପିରେ ଲେଖି ପଠାଅ, ଏବଂ ପୂର୍ବରୁ ଯାହା ଦିଆଯାଇଥିଲା ତାହା ମଧ୍ୟ କପିରେ ଲେଖି ପଠାଅ। ଏଗୁଡ଼ିକ ଏସ୍ଏଟି ପାଇଁ ପ୍ରାକ୍ଟିସ୍ କରିବେ, ଅଭ୍ୟାସ କରିବେ। ଥ୍ୟାଙ୍କ ୟୁ।